ସେପଟେ ମହାଅଷ୍ଟମୀ ପରଦା ଭିତରେ ଚାଲିଛି ମାଙ୍କ ଆରାଧନା। ସେପଟେ ପୀଠରେ ମହାନବମୀ ମନ୍ତ୍ର ଓ ଧ୍ୱନିରେ ପ୍ରକମ୍ପିତ ରାଜ୍ୟର ବିଭିନ୍ନ ଶକ୍ତିପୀଠ ବିନା ଭକ୍ତରେ ନୀତିକାନ୍ତି। ବଲାଙ୍ଗୀର ବୁଢ଼ି ବାହାଲରେ ମରଣାନ୍ତକ ଆକ୍ରମଣ ପରେ ଲୁଟ୍ ମାଡ଼ ମାରି ଦୁଇ ଯୁବକଙ୍କଠୁ 3,20,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଉଭୟଙ୍କୁ ମେଡିକାଲରେ ଭର୍ତ୍ତି, ପାଟନାଗଡ଼ ଥାନାରେ ଏତଲା। ବିଧାୟକଙ୍କ ମୃତ୍ୟୁକୁ ନେଇ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସମ୍ବେଦନହୀନ ବୟାନ ଘଟଣା ଜନତାଙ୍କ କ୍ରୋଧ ପରେ ଦୁଃଖ ପ୍ରକାଶ କଲେ ରାଜା। ବିଧାୟକ ମଦନମୋହନ ଦତ୍ତଙ୍କ ବିୟୋଗକୁ ସୁଯୋଗ କହିଥିଲେ ରାଜା। ଆଜି ପ୍ରସିଦ୍ଧ ଛତର ଯାତ୍ରା କୋଭିଡ କଟକଣାରେ ବିନା ବଳି ଓ ବିନା ଶ୍ରଦ୍ଧାଳୁଙ୍କ ସମ୍ପନ୍ନ ହେଲା। ଯାତ୍ରା ପରିକ୍ରମା ପରେ ମାଣିକେଶ୍ୱର ମନ୍ଦିରରେ ପହଞ୍ଚିଲା ମାଙ୍କ ଛତର। ଶାନ୍ତି ଶୃଙ୍ଖଳା ପାଇଁ 144 ଧାରା ଜାରି। ବାଲେଶ୍ୱରରେ ପୋଷ୍ଟାଲ ବାଲାଟ ଉତ୍ତେଜନା ଘଟଣା, ଆଜି ସୁଦ୍ଧା ସମ୍ପୂର୍ଣ୍ଣ ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ମୁଖ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। କହିଲେ ରିପୋର୍ଟ ପରେ ତର୍ଜମା କରାଯାଇହେବ, ଆଇନଗତ କାର୍ଯ୍ୟାନୁଷ୍ଠାନ। ଏବଂ ଦୁଇ ଦିନରେ ବିଦାୟ ନେବ ମୌସୁମୀ ଉପକୂଳ। ଓଡ଼ିଶା ସମେତ 6 ସ୍ଥାନରେ ମଧ୍ୟମ ଧରଣର ବର୍ଷା। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା, 28 ପରେ ରାଜ୍ୟରେ ଶୁଖିଲା ରହିବ ପାଗ।